ଆଜି ଆମର ଅନୁକୂଳ ଯାତ୍ରା ଭୁବନରେ 32 ବଳଦ ଆଜି ଯାତ୍ରାରେ ସାମିଲ ହେବେ ଏବଂ ବହୁତ ଶୃଙ୍ଖଳା ସହିତ ବିନା ଉଚ୍ଚ ଧ୍ୱନିରେ ମାଇକ୍ ବଜେଇକି ସେମାନେ ସହର ପରିକ୍ରମା କରିବେ ଏବଂ ଜଗନ୍ନାଥ ପାଖରେ ଶେଷ ହେବ। ଆଉ ସମସ୍ତେ ଏଥିରେ ସହଯୋଗ କରନ୍ତୁ କିପରି ଭଲରେ ଯାତ୍ରା ହେବ, ଶୃଙ୍ଖଳା ସହିତ ହେବ, ସେଥିପାଇଁ ପ୍ରଶାସନିକ ସ୍ତରରେ ପୋଲିସ ସ୍ତରରେ ମଧ୍ୟ ସେମାନେ ସଜାଗ ଅଛନ୍ତି। ଆପଣ ସମସ୍ତଙ୍କର ସହଯୋଗରେ ଯାତ୍ରାଟି ଭଲ ହୋଇପାରିବ ଏବଂ ଏହି ଯାତ୍ରାକୁ ସାରା ଭାରତବର୍ଷରୁ ବିଭିନ୍ନ ସ୍ଥାନରୁ ମଧ୍ୟ ଲୋକମାନେ ପରିଦର୍ଶନ କରିବା ପାଇଁ ଆସୁଛନ୍ତି। ଚଳିତ ବର୍ଷ 13 ଦୁର୍ଗା ମେଢ଼ ଆଉ 32 ବଳଦ ଯାତ୍ରା ଏହି ଯାତ୍ରାରେ ସାମିଲ ହେବେ। ବଳଦ ଯାତ୍ରା ଭୁବନକୁ ଅନ୍ୟ ଏକ ପରିଚୟ ଦେଇଥାଏ। ବଳଦ ଯାତ୍ରା ଏପର୍ଯ୍ୟନ୍ତ ବହୁତ ଆଡ଼ମ୍ବରରେ ହେବ ବୋଲି ମୁଁ ଆଶା କରୁଛି, କାରଣ ଯେଉଁ ପ୍ରସ୍ତୁତି ହେଇ ବୈଠକରେ ବସିଥିଲେ ସମସ୍ତେ ସହଯୋଗ କରିବା ପାଇଁ ଏକତ୍ରିତ ହୋଇ ସହଯୋଗ କରିବା ପାଇଁ ଆଶା କରିଥିଲେ ଏବଂ ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି। ବିଶେଷ କରି ଯୁବକ ବନ୍ଧୁମାନେ ବହୁତ ସହଯୋଗ କରୁଛନ୍ତି। ସଭାପତି ଆମ ଦିଲୀପ ଦାସ ଅଛନ୍ତି, ଯିଏକି ତାକୁ ପରିଚାଳନା କରୁଛନ୍ତି ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସହଯୋଗ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।